ଦଶରଥ ଦେବସୁର ସଂଗ୍ରାମ ସମୟରେ ଇନ୍ଦ୍ରଙ୍କୁ ସହାୟତା କରିବାକୁ ସ୍ୱର୍ଗପୁରକୁ ଯାଇଥିଲେ। ସ୍ୱର୍ଗପୁରରେ ଯୁଦ୍ଧ ସମୟରେ ଦଶରଥ ହାରିଗଲେ ଏବଂ ବଜ୍ରାଘାତରେ ସେ ତଳକୁ ଖସି ପଡ଼ିଥିଲେ। ଯେତେବେଳେ ସେ ଆକାଶରୁ ଖସି ପଡ଼ୁଥିଲେ, ସେତେବେଳେ ଜଟାୟୁ ଜାଣିଲା ଯେ ଦଶରଥ ଖସି ପଡ଼ୁଛନ୍ତି, ତେଣୁ ସେ ତାଙ୍କ ପିଠି ଦେଖାଇଦେଲା। ତାଙ୍କ ପିଠିରେ ଦଶରଥଙ୍କ ରଥ ପଡ଼ିଗଲା ଏବଂ ଦଶରଥ ବଞ୍ଚିଗଲେ। ଦଶରଥ ବଞ୍ଚିକି ଯେତେବେଳେ ଚେତା ପାଇଲେ, ସେତେବେଳେ କହିଲେ, ପୁଅ, ତୁମେ କିଏ, ମୋତେ ରକ୍ଷା କଲ? ନା, ମୁଁ ଜଟାୟୁ। ନା, ତୁମେ ମୋତେ ଏତେ ଉପକାର କଲ, ତୁମେ କ'ଣ ବର ମାଗୁଛ ମାଗ। ନା, ମୁଁ ବର ମାଗୁଛି, ତୁମର ଯେତେବେଳେ ବଡ଼ ପୁଅ ହେବ, ସେ ପୁଅଟି ତୁମେ ମୋତେ ଦେଇଦେବ। ଦଶରଥ କହିଲେ, ମୋର ତ ପୁଅ ନାହିଁ, ଆଉ ପୁଅ ହେବ ମୁଁ ୟାକୁ ଦେବି କେତେବେଳେ? ହଁ, ହଉ, ଯଦି କହୁଛି ମୁଁ ସତ୍ୟ କରିଦେଉଛି। ମୋର ଯେତେବେଳେ ବଡ଼ ପୁଅ ହେବ, ମୁଁ ତୋତେ ସେତେବେଳେ ଦେଇଦେବି। କିଛି ଦିନ ଗଲା, ଦଶରଥଙ୍କ ପ୍ରକୃତିରେ ପୁଅ ହେଲା। ଯେତେବେଳେ ପୁଅ ହେଲା, ସେତେବେଳେ ଖବର ପାଇଲା ଯେତେବେଳେ ଜଟାୟୁ, ଯାଇକି ରାମଚନ୍ଦ୍ର ଦଶରଥ ପାଖରେ ପହଞ୍ଚିଲା। କହିଲା, ପ୍ରଭୁ, ମୁଁ ତମ ମୋତେ ତମେ କଥା ଦେଇଥିଲ ତମେ ବଡ଼ ପୁଅକୁ ମୋତେ ଦେଇଦେବ, ବର୍ତ୍ତମାନ ତମ ବଡ଼ ପୁଅ ରାମଚନ୍ଦ୍ରଙ୍କୁ ମୋତେ ଦେଇଦିଅ। ଦଶରଥ କହିଲା, ଜଟାୟୁ, ସେ ପୁରା ପିଲାଟିଏ, ମୁଁ ତାକୁ ଦେଇଦେବି କେମିତି? ସେ ବର୍ତ୍ତମାନ ଲାଳନ ପାଳନ ହେଉଛି, ଆଉ କିଛି ବର୍ଷ ଯାଉ, ମୁଁ ତାକୁ ଦେଇଦେବି। ଜଟାୟୁ ଫେରି ଆସିଲା। ଆଉ କିଛି ବର୍ଷ ପରେ ଫେର ଜଟାୟୁ ଯାଇକି ଦଶରଥ ପାଖରେ ପହଞ୍ଚିଲା। ଦଶରଥ କହିଲେ, ଜଟାୟୁ, ଫେର କ'ଣ ଆସିଲ? ନା, ତମେ ପରା କହିଥିଲ ପୁଅକୁ ଦେଇଦେବ ବୋଲିକିରି। ନା ରେ, ପୁଅ ପାଠ ପଢ଼ିବ, ପାଠ ପଢ଼ି ସାରୁ, ବଡ଼ ହଉ, ନବୁ, ଏ ତରତର ହେଉଛୁ କାହିଁକି? ତେଣୁ ଜଟାୟୁ ଫେରି ଆସିଲା। ଫେର କିଛି ଦିନ ଗଲା। ଯେତେବେଳେ ଜଟାୟୁ ଆଉ ଥରେ ପୁଣି ପହଞ୍ଚିଲା, ସେତେବେଳେ ରାମଚନ୍ଦ୍ର କହିଲେ, ଏଥର ତ ଆଉ କିଛି ଲୁଚେଇ ହେବନି। ତେଣୁ ଲୁଚିକିରି ଘର ଭିତରେ ରହିଲେ। ତାଙ୍କ ଘର ଭିତରେ ଯେତେବେଳେ ଜଟାୟୁ ଫେର ପହଞ୍ଚିଲା, ତାଙ୍କ କୁଳଗୁରୁ ବଶିଷ୍ଠ ଥିଲେ। କହିଲେ, ଜଟାୟୁ, କୁଆଡ଼େ ଆସିଲ? ନା ଆଜ୍ଞା, ରାମ ଦଶରଥ ସତ କରିଥିଲେ, ରାମଚନ୍ଦ୍ରଙ୍କୁ ମୋତେ ଦେଇଦେବେ। ରାମଚନ୍ଦ୍ର ମୋର ହେଉଛି ପୁଅ, ଆଉ ବର୍ତ୍ତମାନ ସେ ଲୁଚିକି ରହୁଛନ୍ତି, ମୋତେ ରାମଚନ୍ଦ୍ରକୁ ଦେଇଦିଅନ୍ତୁ। ଯେତେବେଳେ ଦଶରଥ ତାଙ୍କୁ ଦେଲେ ନାହିଁ, ଜଟାୟୁ ନିରାଶ ଫେରି ଆସିଲା। ଆଉ ଯେତେବେଳେ ସୀତାଙ୍କୁ ଚୋରେଇକି ନଥିଲା ରାବଣ ଆଉ ଜଟାୟୁ ମରିଗଲା, ସେତେବେଳେ ରାମଚନ୍ଦ୍ର ତାଙ୍କୁ ଶବଦାହ କଲେ ଏବଂ ତାଙ୍କର ପ୍ରକୃତ ପୁଅ ହେଉଛି ଜଟାୟୁ।